ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଜିର ରାଶିଫଳକୁ। ତ ଆଜି ହେଉଛି 24 ନଭେମ୍ବର 2024, ରବିବାର। ତ ବର୍ତ୍ତମାନ ଯେଉଁ ସୂଚନା ମିଳିଛି, 12 ବର୍ଷ ପରେ ଦୁର୍ଲଭ ଯୋଗ, 5 ବର୍ଷ ଚାରି ରାଶିରେ ରହିବନି କିଛି ଅଭାବ। ସୂଚନା ଅନୁସାରେ ବୃହସ୍ପତି ହେଉଛନ୍ତି ଦେବଗୁରୁ। ଗ୍ରହମାନଙ୍କ ମଧ୍ୟରେ ଶୁଭ ହେଉଛନ୍ତି ବୃହସ୍ପତି ଗ୍ରହ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ବୃହସ୍ପତି ଗମନାଗମନ କରନ୍ତି, ଜଣେ ବ୍ୟକ୍ତି ଶୁଭ ଫଳାଫଳ ପାଇବା ସମ୍ଭାବନା ବଢ଼ିଥାଏ। ଯେତେବେଳେ ଏହି ଗ୍ରହ ଜଣେ ବ୍ୟକ୍ତିଙ୍କ ରାଶି ଅନୁକୂଳ ସ୍ଥିତିରେ ଥାନ୍ତି, ତାଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟେ। ଚଳିତ ବର୍ଷ ବୃଷ ରାଶିରେ ପ୍ରବେଶ କରିବେ ବୃହସ୍ପତି, ଯାହାଫଳରେ କିଛି ରାଶିରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଚଳିତ ବର୍ଷ ମେ 1ରେ ବୃହସ୍ପତି ବୃଷ ରାଶିରେ ପ୍ରବେଶ ହେତୁ କିଛି ରାଶିଙ୍କ ଜୀବନରେ ରାଜଯୋଗ ସୃଷ୍ଟି ହେବ। 12 ବର୍ଷ ପରେ ଏଭଳି ସଂଯୋଗ ହେବାକୁ ଯାଉଛି। ଚାଲନ୍ତୁ ଯିବା, କେଉଁ ରାଶିର ଅଛି ଭାଗ୍ୟ। ମେଷ ରାଶି। ବୃହସ୍ପତି ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ଏହି ରାଶି ବ୍ୟକ୍ତିଙ୍କ ପାଇଁ ଧନ ଲାଭର ନୂତନ ଉପାୟ ଖୋଲିବ। ବୃହସ୍ପତି ଗମନାଗମନ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିବ। ବୃହସ୍ପତି ଗମନାଗମନରେ ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ଏବେ ଯିବା ପରବର୍ତ୍ତୀ ରାଶି ରାଶି ଏହି ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ। ବୃହସ୍ପତି ଗମନାଗମନ ହେତୁ ମିଥୁନ ରାଶିର ବ୍ୟକ୍ତିଙ୍କ ବି ବିଶେଷ 2024 ମସିହାରେ ଚମତ୍କାରମୂଳକ ପ୍ରଦର୍ଶନ କରିବେ। ସମସ୍ତ କାର୍ଯ୍ୟରେ ଉତ୍କୃଷ୍ଟ ଫଳାଫଳ ପାଇବେ। ଏହି ରାଶିର ଲୋକମାନେ ଗୁପ୍ତଧନ ପାଇବେ। ଆପଣଙ୍କ ପୈତୃକ ସମ୍ପତ୍ତିକୁ ମଧ୍ୟ ଉପକୃତ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ସେମାନଙ୍କର କଠିନ ପରିଶ୍ରମ ଆଧାରରେ 2024 ମସିହାରେ ଯାହା ଭାବିଥିଲେ, ତାହା ହାସଲ କରିବେ। ଏହି ରାଶିର ଲୋକମାନଙ୍କର କୌଣସି ସ୍ଥାନାନ୍ତର, ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ରାଶି ରାଶି ଏହି ରାଶିଙ୍କର ଲୋକଙ୍କ ବ୍ୟବସାୟ ଯୋଜନା ସଫଳ ହେବ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବ। ଆପଣଙ୍କ ରୋଜଗାରର ନୂଆ ଉପାୟ ଖୋଲିବ। ଯିବା ପରବର୍ତ୍ତୀ ରାଶି ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷ 2024 ମସିହାରେ ପୈତୃକ ସମ୍ପତ୍ତିରୁ ଉପକୃତ ହେବେ। ଦେବଗୁରୁଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ସମୃଦ୍ଧି ଆଣିବ। ଆପଣଙ୍କ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ। ରାଶି ଲୋକମାନଙ୍କର ସମ୍ମାନ ସମାଜରେ ବୃଦ୍ଧି ପାଇବା। ଆପଣଙ୍କ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ସେମାନଙ୍କର ପରିଶ୍ରମ ସମ୍ପୂର୍ଣ୍ଣ ଫଳ ପାଇବେ। ଏହା ଥିଲା ଆଜିର ରାଶିଫଳ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ଏମିତି ରାଶିଫଳର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରୁ। ରହୁଛି, ନମସ୍କାର।